ନମସ୍କାର ମଣିବୋଜକୁ ସ୍ୱାଗତ ମିଶ୍ରି ପ୍ରଥମ ନଜର ପକାଇବା ହେଡ୍ଲାଇନ୍ସ କୋଭିଡ୍ କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍ 10ଟି ବିଲ୍ ଆଗତ କରିବେ ରାଜ୍ୟ ସରକାର ପୁଣି ପରି ପରିବାର ଉପରେ ପୋଲିସର ଜୁଲମ ରାତି ଅଧିଆ ପରି ମା ବାପାଙ୍କୁ ଉଠାଇ ନେଲା ପୋଲିସ ଆକ୍ସନକୁ ନେଇ ପ୍ରଶ୍ନ କାହିଁକି ଚୁପ୍ ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ ବନ୍ଧାଲେ ରସିକିଆ ସରପଞ୍ଚ ସିଲେକ୍ସନ ପାଇଁ ରିଲେସନ ସର୍ତ୍ତ ରଖି ଫସିଲେ କଳାହାଣ୍ଡି ସାଲେପାଲି ସରପଞ୍ଚ ରମେଶ ଚନ୍ଦ୍ର ସାହୁ ବିଜୁ ପକ୍କାଘର ପାଇଁ ଯୁବତୀଙ୍କୁ ଦେଇଥିଲେ ଅପ ଦୁଷ୍କର୍ମ ଉଦ୍ୟମ ସହ ଥାନାରେ ପୀଡ଼ିତାଙ୍କୁ ମାଡ଼ ମାରିଥିଲେ ରମେଶଙ୍କ ସମର୍ଥକ ହେଲମେଟ୍ ନିୟମକୁ କଡ଼ାକଡ଼ି କଲେ ରାଜ୍ୟ ସରକାର ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ ଏମ୍ବି ଆକ୍ଟ ଅନୁସାରେ 3 ମାସ ବାତିଲ ହେବ ଡିଏସ୍ ପୁରୀ ବାସଳି ସାହି ଥାନାରେ ହାଜତ ମୃତ୍ୟୁକୁ ନେଇ କାଠଗଡ଼ାରେ ପୋଲିସ ମାନିଲେ ଏସ୍ପି ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ତରବରିଆ ଭାବେ ପୋଲିସର ଶବ ସତ୍କାରକୁ ନେଇ ଉଠିଲା ପ୍ରଶ୍ନ ବିଜେପି ଓ କଂଗ୍ରେସର ଜୋରଦାର ପ୍ରତିବାଦ ବିଚାର ବିଭାଗୀୟ ତଦନ୍ତ ଦାବି ଏବଂ 22ରୁ ବଢ଼ିବ ଶୀତ ଅନେକ ଜିଲ୍ଲାରେ କମିବ ସର୍ବନିମ୍ନ ତାପମାତ୍ରା ବିଭିନ୍ନ ଜିଲ୍ଲାରେ 48 ଘଣ୍ଟା ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା